କାମରେ ଆସୁନି 211 କୋଟିର ପ୍ରକଳ୍ପ 2006 ରୁ 2011 ହେଲା 15 ବର୍ଷ ବିତିଗଲା ହେଲେ ସରିଲାନି କେନାଲ କାମ ଏପଟେ ପାଣି ନ ପାଇ ଚାଷ ଜମି ଫାଟି ଆଁ କରିଛି ସୋନପୁର ବ୍ଲକକୁ ମରୁଡ଼ିରୁ ରକ୍ଷା ପାଇଁ 2006 ମସିହାରେ ଆଙ୍ଗ କେନାଲ ସମ୍ପ୍ରସାରଣ ପରିକଳ୍ପନା ସହ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ହେଁ କାମ ସରିନଥିବା ବେଳେ ନିର୍ବାଚନ ଆସିଲେ କେନାଲ କାମ ଟିକିଏ କରି ଛାଡ଼ି ଦେଉଛନ୍ତି ଯେତିକି ବି କାମ ହୋଇଛି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳୁଛି ଆଜି ଯାଏଁ ଜଙ୍ଗଲ ଜମି ଅଧିଗ୍ରହଣ ହୋଇନଥିବା ମଧ୍ୟ ଅଭିଯୋଗ ହୋଇଛି କେନାଲ ହେଲେ ପ୍ରାୟ 8,458 ହେକ୍ଟର ଜମି ଜଳସେଚନ ହୋଇପାରିବ ଏଥିପାଇଁ 211 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ହୋଇଛି ହେଲେ କାମ ସରୁନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ବର୍ଷା ହେଲେ ହଉଛେ ଧାନ ନାହେଲେ ମରିଯାଉଛେ ଆର୍ କେନାଲ ଆସା ଆସା ବୁଝୁଛନ୍ କେବେ କେନାଲ ନାହିଁ କି ଉଠା ଜଲ ବି ଆସବାର ନାହିଁ ଏଥର ପୁରା ମରିଯାଇଛେ ବି ପୁରା ଲାଲ ହେଇକରି ଅଛେ ନାଇଁ ବି ବିହରି ବି ପାଣି ନାଇଁ ହେଲେ ମୁଲୁ ଆର୍ କେନ ବିହିବ ହଁ କେନାଲ ଟିକେ ଆସବା କାଁ ବୁଝୁଛୁ ଯେ ନାଇଁ ଆସବା ଏଥର ତ ଧାନ ପାଣି ତ ସବୁ ଯେତେ ପାଚିଗଲାନ ବର୍ଷା ତ ହେଇନି କିଛି ଆର୍ ସବୁ ତ ହେନ୍ତି ଧାନ ମାନେ ପୁରା ପୋଡ଼ିଛେ ସବୁ ପୋଡ଼ି ଯାଉଛେ ଆର୍ କେନାଲ ଫେନାଲ ତ କହୁଛନ୍ ହେନ୍ତି ଆସବା ଆସବା ବୋଲିକିନି ଆସବାର ନାଇଁ ଯେ ଆରୁ କେବେ ଆସବା ଯେ କି ଜାନ ଖାଲି କହୁଛନ୍ ହେନ୍ତା ତାପରେ ଇଆଡ଼େ ପାଣି ଫାଣି କିଛି ସୁବିଧା ନାହିଁ ନଦୀ ବହୁତ ଦୂରିଆ ରହୁଛେ ଜିଲ୍ଲାର ଡୁଙ୍ଗୁରିପାଲି ଓ ବିନିକା ବ୍ଲକକୁ ହୀରାକୁଦରୁ କେନାଲ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇଛି ବାକି 4ଟି ବ୍ଲକ ମଧ୍ୟରୁ ସୋନପୁର ବ୍ଲକରେ ଚାଷୀ ବର୍ଷା ଉପରେ ନିର୍ଭର କରି ଚାଷ କରିଥାଏ ଚଳିତ ବର୍ଷ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ଧାନ ଗଛ ସବୁ ଜଳି ଯାଇଥିବା ବେଳେ ପାଣିର ଅଭାବରୁ ବେଉଷଣ ମଧ୍ୟ ହୋଇପାରିନାହିଁ ଏବେ ବର୍ଷା ହେଲେ ମଧ୍ୟ ଆଉ ଚାଷ ହେବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ ଅନ୍ୟପକ୍ଷରେ ଅତିଶୀଘ୍ର ପ୍ରକଳ୍ପ କାମ ସରିଯିବ ବୋଲି କହିଛନ୍ତି ସୋନପୁର ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବେ ପଲ୍ହା ରହିଛନ୍ ସେଟା ଠିଆ ହେବାର ନି କିଛୁ ନି ପାଣି ନେଇ କିଛୁ ନାଇଁ ନ ଶୁଖା ଖଡ଼ଖଡ଼ ହେଇଛି କେନାଲ ପାଣି ପରେ ନେଇ ନେଇ ନାଇଁ ଲାଗ୍ବା ସେଟା ଆଗ ପହେଲ ପାନିଆ ବର୍ଷିଲେ ଜୁତା ଜୁତି କରି କରି ଆଗରୁ ଆର୍ ବିହିରା କରସୁଁ କେନ୍ ପଛରେ ହେସି କେନ୍ ପଛରେ ନେଇ ଗଲା ହଏ ଅଂ କେନାଲ ସମ୍ପ୍ରସାରଣ କରବାର ନାଁରେ ଆଜିକେ 3ଟା ନିର୍ବାଚନ ଇମାନେ ଡେଗିଗଲେ ନିର୍ବାଚନ ପ୍ରତିଶ୍ରୁତି ସେଟା ଲୋକଙ୍କୁ ଦିଆ ହେସି ମାନ୍ୟବର ମୁଖ୍ୟମନ୍ତ୍ରୀ 2006ରେ ଆସିକିରି ଭିତ୍ତିପଦ ସ୍ଥାପନ କଲା ପରେ କେନାଲ କୁଡ଼ା ଟିକେ ହେଇଗଲେ ଫେରେ ଗୋଟେ ନିର୍ବାଚନ ସରିଯାଉଛି ପୁଣି ନିର୍ବାଚନ ଆସିଲେ ପୁଣି କେନାଲ ଟିକେ କୁଡ଼ା ହେଉଛି ଏମିତିକି ସେଟା 3ଟା ନିର୍ବାଚନ ପାର ହେଇଗଲାନ ଅଙ୍ଗ କେନାଲ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ପୁରା ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହେଇଛି ଏବଂ ମନେ କରନ୍ତୁ ଷ୍ଟେଜ୍ 2 କ୍ଲିୟରେନ୍ସ ପାଇଁ ସବୁ ଫାଇଲ୍ ରେଡ଼ି ହେଇଛି ଫରେଷ୍ଟ କ୍ଲିୟରେନ୍ସ ଏବଂ ନିଶ୍ଚିତ ଭାବେ ଆସନ୍ତା ବର୍ଷ ଅଙ୍ଗ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ କେନାଲ କାମ ହେବ ହେବ କହି 3ଟି ନିର୍ବାଚନ ଜିତିସାରିଲେଣି ଶାସକ ଦଳର ନେତା ହେଲେ ପ୍ରକଳ୍ପ କାମ ଆଗେଇ ପାରୁନି ପ୍ରଶ୍ନ କାହିଁକି ସରିପାରୁନି କେନାଲ କାମ କ'ଣ 15 ବର୍ଷ ଏକ କେନାଲ କାମ ସାରିବାକୁ ଯଥେଷ୍ଟ ନୁହେଁ କି କେଉଁଠି ରହୁଛି ତ୍ରୁଟି ନା ବିଭାଗୀୟ ଅଧିକାରୀଙ୍କ ରହିଛି ଆନ୍ତରିକତାର ଅଭାବ ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍